କାଠଗଡ଼ା ପାଣି ପିଇ ବେଣୁଧର ରାଉତ। କାଠଗଡ଼ା ପାଣି ପିଇରେ ପାଣି ପିଇ ରଜା ଘର ପୋଖରୀଏ ଜାଣି ପିଇ। ପଦ୍ମରୁ ହୁଏ ଏଠି ବରଷଣ ମଧୁର, ପଦ୍ମରେ ସୁରଭିତ ଏଇ ସର ସୁଶୀତଳ ମଧୁର। ଜାଣି ପିରେ ଜାଣି ପି କାଠଗଡ଼ା ପାଣି ପିଇ। ନୂଆକାଳ ହସି କହେ ଏ ମାଟିର ଜନଗଣ ଶୁଣ ହେ, ମୁକ୍ତିର ସୁଧାବୀଜ ଦେହେ ଦେହେ ଆତ୍ମାରେ ବୁଣ ହେ। ସୁନାର ଫସଲ ଦେଶେ ଦୀନ ଭାବ ବିସର, ଦେଖି ଆଜି ଅମୃତ ଆଲୋକରେ ମାଟି ତର ବିଭୋର। ରଜକର ସୁରେ ସୁରେ ଶୁଣାଯାଏ ଅନ୍ତର ବଚନ, କାଠଗଡ଼ା ଜନଗଣ କାଠଗଡ଼ା ବୁଝେ କିବା ଜୀବନ। ସୁନାର ଫସଲ ଦେଶେ ଦୈନ୍ୟରେ ଶୋଷିତ ଯା ରକତ, ମୁକ୍ତି କି ମହନୀୟ ବୁଝିବ ସେ ହେବ ତାର ଭକତ। ହୁଏତ ବା ନିର୍ଜୀବ ସୁନାର ସେ ପାଉଥିବ ସାପ୍ନିକ ପରଶ, ଅଭାବୀର ହସ କାହିଁ ରସ କାହିଁ କାହିଁ କହ ହରଷ। ହେ ମୋର ବାଳୁତ ଭାଇ ନୂଆକାଳ ବାଇ ହୁଅ କାହିଁକି, କାଠଗଡ଼ା ପାଣି ପିଏ ଜାଣେ କାହିଁ କେହିକି। କାଠଗଡ଼ା ପାଣି ପିଇରେ ପାଣି ପିଇ ରଜା ଘର ପୋଖରୀଏ ଜାଣି ପିଇ। ଚନ୍ଦ୍ରରେ ବିଳସିତ ଏଇ ସର ନିଶାରେ, ଚନ୍ଦ୍ରର ମୃଗ ଆସି ପିଏ ଏଠି ତୃଷାରେ। ଜାଣି ପିରେ ଜାଣି ପି କାଠଗଡ଼ା ପାଣି ପିଇ। ନୂଆକାଳ ଧୀରେ କହେ କଥାଟିଏ କହିବି, କ୍ଷୀଣ କାହିଁକି କହ ଏ ମାଟିର ନିର୍ଯ୍ୟାସ ବହିବି। କଳ୍ପନା ଦିଗ ଘେରି ଅତୀତରେ ଚାହିଁ ଦୂରେ ସୁଦୂରେ, ଗୌରବ ମୁଦ୍ରାର ଅଙ୍କନ ଏଇ ମାଟି ତନୁରେ। ରଜକର ସୁରେ ସୁରେ ଫୁଟି ଉଠେ ମର୍ମର ବଚନ, ଅତୀତର ଇତି ହଉ ଲୋଡ଼ା ଆଜି ଜୀବନ। ଅତୀତର ଇତିହାସ ସଂସ୍କୃତ ଗୌରବ ସୁମରି, କାଠଗଡ଼ା ଜନଗଣେ କିବା ଲୋଭ ଶୂନ୍ୟରେ ପହଁରି। ହେ ମୋର ବାଳୁତ ଭାଇ ନୂଆକାଳ ବାଇ ହୁଅ କାହିଁକି, କାଠଗଡ଼ା ପାଣି ପିଏ ଜାଣେ କାହିଁ କେହିକି। କାଠଗଡ଼ା ପାଣି ପିଇରେ ପାଣି ପିଇ ରଜା ଘର ପୋଖରୀଏ ଜାଣି ପିଇ। ସକାଳ ଓ ସଞ୍ଜର ପରଶରେ ସ୍ୱର୍ଣ୍ଣ, ଖେଳିଯାଏ ତୋଳି ଏଠି ସପନର ବନ। ଜାଣି ପିରେ ଜାଣି ପି କାଠଗଡ଼ା ପାଣି ପିଇ। ନୂଆକାଳ ପୁଣି କହେ ଜନଗଣ ଶୁଣ ମୋର ଭାରତୀ, ବିଜ୍ଞାନ ପ୍ରଗତିରେ ସାତ ସାନ ଆଜି ବୀନ ଧରିତ୍ରୀ। ଜାଗ ଜାଗ ଏ ମାଟିକି କର ଆଜି ସୁନାର, ବିଶ୍ୱରେ ତୋଳ ଆରେ ଐକ୍ୟର ଶାନ୍ତିର ଅଶ୍ରୁତ ମିନାର। ଅତୀତରେ ଭୁଲି ତେବେ ସମ୍ମୁଖେ ଚାଲରେ, ବିଶ୍ୱରେ ଝଲସାଅ ଅପରୂପ କୀର୍ତ୍ତିର ଜାଳରେ। ରଜକର ହସେ ଝଡ଼େ ସନାତନ ତତ୍ତ୍ୱ, ପାଶୋରିଛ ଅନ୍ନ ଯେ ଜନଗଣ ପରାଣର ସତ୍ତ୍ୱ। ନିର୍ଜୀବ କାଠଗଡ଼ା କାହିଁ ତାର ଜୀବନ, ଇନ୍ଦ୍ରିୟ ଶକ୍ତି ବା କରିବ ସେ କୀର୍ତ୍ତିର ସୃଜନ। ସଭ୍ୟ ଏ ଦେଶେ ଦେଶେ ନାହିଁ ଯଦି ବିଶ୍ୱାସ ବିରତି, ବୁଦ୍ଧିର ସଂଗ୍ରାମେ ଅବିରତ ଶଙ୍କିତ ଧରିତ୍ରୀ। ନିଷ୍ପ୍ରାଣ କାଠଗଡ଼ା ଜନଗଣେ ତୁମେ ହାୟ ଭୁଲେଇ, ବୁଦ୍ଧି ଓ ସ୍ୱାର୍ଥରେ ଆଜି ତାର ଶ୍ରମ ନବ ମୂଲେଇ। ଅଭାବୀର ହସ କାହିଁ ରସ କାହିଁ କାହିଁ କହ ହରଷ, ତୁମ ପାଇଁ ତୋଳିବ ସେ ଇତିହାସ ଦେଶ ନାମେ କୀଟ ସମ କୋଟି କୋଟି ବରଷ। ହେ ମୋର ବାଳୁତ ଭାଇ ନୂଆକାଳ ବାଇ ହୁଅ କାହିଁକି, କାଠଗଡ଼ା ପାଣି ପିଏ ଜାଣେ କାହିଁ କେହିକି। ଇଏ ହେଉଛି କବିତାଟି। ଆମେ ଏବେ ଦେଖିବା କାଠଗଡ଼ା ପାଣି ପିଇର ଲଙ୍ଗ କୋଶ୍ଚେନ୍। ତ ଇଏ ହେଉଛି କାଠଗଡ଼ା ପାଣି ପିଇର ଲଙ୍ଗ କୋଶ୍ଚେନ୍। ଯେଉଁମାନେ ସରଳ ଭାବରେ ବୁଝିବାକୁ ଚାହୁଁଛନ୍ତି ପଢ଼ିକି ନିଶ୍ଚିତ ଭାବରେ ବୁଝିପାରିବେ। ବେଣୁଧର ରାଉତ। ବେଣୁଧର ପ୍ରଥମ କବି ପରିଚୟ। ବେଣୁଧର ରାଉତ ଜଣେ ଓଡ଼ିଆ କବି ଓ ଅଧ୍ୟାପକ ଥିଲେ। ସେ କଟକସ୍ଥିତ ରେଭେନ୍ସା କଲେଜରେ ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ମୁଖ୍ୟ ଅଧ୍ୟାପକ ଥିଲେ। ତାଙ୍କ ରଚିତ କାବ୍ୟ ପିଙ୍ଗଳାର ସୂର୍ଯ୍ୟ ପାଇଁ ତାଙ୍କୁ 1968 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଶ୍ୱଯୁଦ୍ଧ ସମୟ ସ୍ୱାଧୀନତା ପରବର୍ତ୍ତୀ ବିଷୟରେ ଆଲୋଚନା କରାଯାଇଛି ଏହି କବିତାରେ। ବଡ଼ ବଡ଼ ସ୍ୱପ୍ନ ଦେଖେଇଥିଲେ କିନ୍ତୁ ବାସ୍ତବରେ କିଛି ଅଲଗା। ବିଷୟବସ୍ତୁ କାଠଗଡ଼ା ପାଣି ପିଇରେ ପାଣି ପିଇ ରଜା ଘର ପୋଖରୀଏ ଜାଣି ପିଇ। ପଦ୍ମରୁ ହୁଏ ଏଠି ବରଷଣ ମଧୁର, ପଦ୍ମରେ ସୁରଭିତ ଏଇ ସର ସୁଶୀତଳ ମଧୁର। ଜାଣି ପିରେ ଜାଣି ପି କାଠଗଡ଼ା ପାଣି ପିଇ। କାଠଗଡ଼ା
ତୁ ପାଣି ପିଇରେ ପାଣି ପିଇ, ତୁ ଆଗ ଜାଣ କି ତୁ କୋଉଠୁ ପିଉଛୁ? ଏ ରଜାଘର ପୋଖରୀ କାହିଁକି ଏଠି ପଦ୍ମର ମହୁ ବରଷେ? ପଦ୍ମର ସୁରଭିତ ଏଇ ପୁଷ୍କରିଣୀ, ଏହାର ଜଳ ଅତି ମଧୁର। ସ୍ୱାଧୀନର ଭାରତ ଏହିଭଳି ରଖାଯାଇଛି। ଆସ ସମସ୍ତେ ଭୋଟ ଦେଇ ସରକାର ଗଠନ କରିବା। ନୂଆ କାଳ, ନୂଆ ସମୟ, ସ୍ୱାଧୀନତା ପରବର୍ତ୍ତୀ ସମୟ ଆସିଛି। କବି ଏଠି କହିଛନ୍ତି, ଏ ମାଟିର ଭାରତବାସୀ ଶୁଣ, ବର୍ତ୍ତମାନ ଆମେ ସ୍ୱାଧୀନତା ପାଉଛେ, ମୁକ୍ତି ମିଳିବ ଆଗକୁ। ମୁକ୍ତିବିତ ସମସ୍ତେ ନିଜ ଦେହରେ ବୁଣ, ହେ ଆତ୍ମାରେ ବୁଣ। ଆମ ଦେଶରେ ବର୍ତ୍ତମାନ ସୁନାର ଫସଲ ଫଳୁଛି। ସେଥିପାଇଁ ଏହି ଦରିଦ୍ର ଭାବକୁ ପାସୋରି ଯାଅ, ଆଉ ଆଖି ଖୋଲି ଭଲକି ଦେଖ ଆଜିର ନୂଆ ସକାଳର ଆଲୋକ। ସ୍ୱାଧୀନତା ପରର ଆଲୋକ ଦେଖ, ଅମୃତର ଆଲୋକରେ ଆନନ୍ଦର ହୋଇପଡ଼ିଛି। तो ये हूँ पेज नंबर 1। ये देखिपारे पेज नंबर 2, पेज नंबर 3, पेज नंबर 4। तो जो माने भी लॉन्ग क्वेश्चन लिखा चाहूँगी बहुत भल भावे एथिरू लिखिपारे।